ଆଜି ଆମେ ପଢ଼ିବା ପ୍ରେରଣାର୍ଥକ କ୍ରିୟା ବା ପ୍ରଯୋଜକ କ୍ରିୟା। ପ୍ରଥମେ ଆମେ ଦୁଇଟି ଉଦାହରଣ ଦେଇ ଆରମ୍ଭ କରିବା। ପ୍ରଥମ ଉଦାହରଣରେ ଆମେ ଦୁଇଟି ବାକ୍ୟ ନେବା ଏବଂ ଦ୍ୱିତୀୟ ଉଦାହରଣରେ ମଧ୍ୟ ଦୁଇଟି ବାକ୍ୟ ନେବା। ରଶ୍ମି ହସିବ, ଦ୍ୱିତୀୟ ବାକ୍ୟ ଚିନୁ ରଶ୍ମିକୁ ହସେଇବ। ସେହିପରି ଦ୍ୱିତୀୟ ଉଦାହରଣରେ ରଶ୍ମି ରାଗିବ, ଚିନୁ ରଶ୍ମିକୁ ରଗେଇବ। ପ୍ରଥମ ଦୁଇଟି ବାକ୍ୟରେ ହସିବ ଏବଂ ରାଗିବ, ରଶ୍ମି ଏହି କାର୍ଯ୍ୟକୁ ନିଜେ କରୁଛି ବା ରଶ୍ମିର ପ୍ରଯୋଜନାରେ ଏହି ହସିବ ଏବଂ ରାଗିବ କ୍ରିୟା ଦୁଇଟି ହେଉଛି। କିନ୍ତୁ ଦ୍ୱିତୀୟ ବାକ୍ୟରେ ଚିନୁ ରଶ୍ମିକୁ ହସେଇବ, ଚିନୁ ରଶ୍ମିକୁ ରଗେଇବ। ଏହି ହସେଇବ ଏବଂ ରଗେଇବ କାହା ଦ୍ୱାରା ହେଉଛି? ଆଉ ଜଣଙ୍କ ଦ୍ୱାରା ହେଉଛି ବା ଅନ୍ୟ ଜଣଙ୍କ ଦ୍ୱାରା, ଅନ୍ୟ ଜଣଙ୍କ ପ୍ରଯୋଜନାରେ ଏହି କାମଟି ହେଉଛି। ଚିନୁ ରଶ୍ମିକୁ ହସଉଛି, ଚିନୁ ରଶ୍ମିକୁ ରଗଉଛି। ତେଣୁକି ଏଠାରେ ହସେଇବ ଏବଂ ରଗେଇବ ହେଉଛି ପ୍ରଯୋଜକ କ୍ରିୟା। ଆସ କିଛି ଉଦାହରଣ ଦ୍ୱାରା ଦେଖିବା କ୍ରିୟା ଏବଂ ପ୍ରଯୋଜକ କ୍ରିୟା। ଶୋଇବା, ଶୁଆଇବା, ଶୁଏଇବା। କାନ୍ଦିବା, କନ୍ଦାଇବା, କନ୍ଦେଇବା। ହସିବା, ହସାଇବା, ହସେଇବା। ରାଗିବା, ରଗାଇବା, ରଗେଇବା। ଉଠିବା, ଉଠାଇବା, ଉଠେଇବା। ଦେଖିବା, ଦେଖାଇବା, ଦେଖେଇବା। ନାଚିବା, ନଚାଇବା, ନଚେଇବା। ଶୁଣିବା, ଶୁଣାଇବା, ଶୁଣେଇବା। ସେହିପରି ବସିବାର କ'ଣ ହେବ? ବସାଇବା, ବସେଇବା। ଫିଟିବା, ଫିଟାଇବା, ଫିଟେଇବା। କରିବା, କରେଇବା, କରାଇବା। ଚାଖିବା, ଚଖେଇବା, ଚଖାଇବା। ଲାଗିବା, ଲଗାଇବା, ଲଗେଇବା। ଜାଣିବା, ଜଣାଇବା, ଜଣେଇବା। ଖେଳିବା, ଖେଳାଇବା, ଖେଳେଇବା। ଚାଲିବା, ଚଲାଇବା, ଚଲେଇବା। ଏପର୍ଯ୍ୟନ୍ତ ଆମେ ଯେତେ ଗୁଡ଼ିଏ ପ୍ରଯୋଜକ କ୍ରିୟା ସମ୍ପର୍କରେ ଜାଣିଲେ, ସେହି ସବୁ କ୍ରିୟା ଗୁଡ଼ିକ ମୂଳ କ୍ରିୟା ସହିତ ରୂପଗତ ସାମ୍ୟ ଓ ସାମଞ୍ଜସ୍ୟ ସ୍ପଷ୍ଟ। କିପରି? ଶୋଇବାର ଶୁଆଇବା, ଶୁଏଇବା। କିନ୍ତୁ ଏପରି କେତେକ କ୍ରିୟା ଅଛି ଯାହା ତାହାର ପ୍ରଯୋଜକ କ୍ରିୟା ରୂପଠାରୁ ପୃଥକ୍। ଦୁଇଟି ଉଦାହରଣ ତ ଜାଣିବା। ପଇସା ପଡ଼ିଲା, ମୁଁ ପଇସା ପକେଇଲି। ପଡ଼ିଲା ଠାରୁ ପକେଇଲି ଟିକେ ଭିନ୍ନ ଅଛି ନା? ସେହିପରି ଆଶୁତୋଷ ବିଦେଶ ଗଲା, ରଶ୍ମି ଆଶୁତୋଷକୁ ବିଦେଶ ପଠାଇଲା। ଏଠାରେ ଆମେ ଦେଖୁଛେ ପଡ଼ିଲା ଠାରୁ ପକେଇଲିଟି ପୃଥକ୍, ସେହିପରି ଗଲା ଠାରୁ ପଠେଇଲାଟି ପୃଥକ୍। ଏହାକୁ ଅଭ୍ୟାସ କର ଏବଂ ଖାତାରେ ଲେଖିନିଅ।